ଆମେ ବର୍ତ୍ତମାନ ଛିଡ଼ା ହେଇଛୁ ନଈକୂଳ ପାଟଣା ଗାଁରେ। ଏଇ ନଈକୂଳ ପାଟଣା ଗାଁରେ ଗତ 2 ଦିନ ତଳେ ଜଣେ ମହିଳା ଝାଡ଼ା ବାନ୍ତି ରୋଗରେ ନିହତ ହେଇଛନ୍ତି, ମୃତ୍ୟୁବରଣ କରିଛନ୍ତି। ଏଇ ପାଖରେ ଗୋଟେ ଗାଁ, ତା ଗାଁ ନାଁ ହେଉଛି ନୂଆ ଗାଁ। ଆଉ ନୂଆ ଗାଁରେ ମଧ୍ୟ ତିନି ଜଣ ଲୋକ ସେମାନେ ଝାଡ଼ା ବାନ୍ତିରେ ମୃତ୍ୟୁବରଣ କରିଥିଲେ। ଆଉ ଜଣେ ଏମ୍ସରେ ମୃତ୍ୟୁ ସହିତ ସଂଘର୍ଷ କରୁଥିଲେ। ଏଇ ଦୟା ନଦୀ କୂଳର ଗାଁ, କେବଳ ଏଇ ଦୁଇଟି ଗାଁ ନୁହଁ, ଅନେକ ଗାଁ ବର୍ତ୍ତମାନ ଝାଡ଼ା ବାନ୍ତି ରୋଗରେ ଆକ୍ରାନ୍ତ। ଅନେକ ଲୋକ ସେମାନେ ଏଇଭଳି ଏକ ସ୍ୱାସ୍ଥ୍ୟଗତ ଦୁରାବସ୍ଥାରେ ସେମାନେ ସଢ଼ୁଛନ୍ତି। କାରଣ କ'ଣ? କାରଣ ହେଉଛି ଦୟା ନଦୀ ଆଜି ନିର୍ଦ୍ଦୟ ହେଇଛି। କାରଣ ହେଉଛି ଦୟା ନଦୀ, କାରଣ ହେଉଛି ଦୟା ନଦୀର ପରଶ ଆଉ ଲୋକଙ୍କୁ ମିଳୁନି। ସମୟ ଥିଲା, ଦୟା ନଦୀ ତାର ଦୟାର ପରଶରେ ଏ ଲୋକମାନଙ୍କୁ ସମୃଦ୍ଧ କରିଥିଲା। ଚାଷ ବାସ, ପିଇବା ପାଣି, ଲୋକଙ୍କର ଅନ୍ୟାନ୍ୟ ଆବଶ୍ୟକତା, ମାଛ ଧରିବା, ମାଛ ଧରିକି ଜୀବିକା ନିର୍ବାହ କରିବା, ଏ ସମସ୍ତ କଥା ଦୟା ନଦୀର ଦୟାର ପରଶରେ ଲୋକମାନେ କରୁଥିଲେ। ଆଜି ଦୟା ନିର୍ଦ୍ଦୟ। ଦୟାର ପାଣି ଆଜି ବିଷ। ଦୟାର ପାଣି ଭିତରେ ଜହର। ମାଛ ବଞ୍ଚୁନି। ୟାର ପାଣିକୁ ଲୋକ ବ୍ୟବହାର କରିପାରୁନାହାନ୍ତି। ୟାର ପାଣିରେ ଚାଷବାସ ହେଉନି ଏବଂ ୟା ପାଣିରେ ଗାଧୋଇଲା ବେଳକୁ ଲୋକଙ୍କୁ ବିଭିନ୍ନ ପ୍ରକାରର ଚର୍ମ ରୋଗ ହେଉଛି। କାହିଁକି? ୟାର ଉତ୍ତର କିଏ ଦେବ? ଆମ ଦୃଷ୍ଟିଭଙ୍ଗୀରେ ୟାର ଉତ୍ତର ସରକାରଙ୍କ ପାଖରେ ଅଛି। କାହିଁକି ନା ଦୟା ନଦୀକୁ ଯଦି କେହି ପ୍ରଦୂଷିତ କରୁଥାଏ, ଦୟା ନଦୀରେ ଯଦି କେହି ଜହର ମିଶାଉଥାଏ, ତାହା ହେଉଛି ଗଙ୍ଗୁଆ ନଦୀ। ଯାହା ଦିନେ ଥିଲା ଗଙ୍ଗବତୀ ନଦୀ, ବର୍ତ୍ତମାନ ଗଙ୍ଗୁଆ ନାଳ। ଭୁବନେଶ୍ୱରର ସମସ୍ତ ଆବର୍ଜନା, ସମସ୍ତ ଦୂଷିତ ପାଣି ଏସବୁ ଆସିକି ଦୟା ନଦୀରେ ପଡ଼ୁଛି। ଆଉ ଦୟା ନଦୀ ପ୍ରଦୂଷିତ ହେଉଛି, ବିଷ ପାଲଟୁଛି, ଆଉ ସେ ବିଷ ବହିଯାଉଛି ଚିଲିକାକୁ। ଏବଂ ସେଇଥିପାଇଁ ଦୟା ନଦୀ କୂଳରେ ଯେଉଁ ଲୋକମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଅତ୍ୟନ୍ତ ସଙ୍କଟ ଅବସ୍ଥାରେ ଅଛନ୍ତି। ଆମେ ଆଶା କରିବୁ ସରକାରଙ୍କ ପାଖରୁ, ଯେଉଁ ପାଣି ଆସୁଛି ଗଙ୍ଗୁଆରେ, ସେ ପାଣିକୁ ବିଶୁଦ୍ଧ କରିକି ଦୟାକୁ ଛାଡ଼ନ୍ତୁ। ଦୟା ନଦୀକୁ ବର୍ତ୍ତମାନର ପରିସ୍ଥିତିରୁ ତାକୁ ସୁଧାର କରିବା ପାଇଁ ବିହିତ ପଦକ୍ଷେପ ନିଅନ୍ତୁ। ଏବଂ ଏଠାକାର ଲୋକମାନେ, ଅଧିବାସୀମାନେ ବାରମ୍ବାର ସରକାରଙ୍କୁ, ବାରମ୍ବାର ଜିଲ୍ଲାପାଳଙ୍କୁ, ବାରମ୍ବାର ବିଭିନ୍ନ ସରକାରୀ ଅଫିସରମାନଙ୍କୁ କହିଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରତିକାର ହେଇନି। ଆଉ ଯାହାଫଳରେ କି ଲୋକଙ୍କର ମୃତ୍ୟୁ ହେଉଛି ଏବଂ ବିଭିନ୍ନ ପ୍ରକାରର ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହେଉଛି। ମହାନଦୀ ବଚାଓ ଆନ୍ଦୋଳନ ପକ୍ଷରୁ ଏବଂ ତା ସହିତ ଦୟା ସୁରକ୍ଷା ଅଭିଯାନ ପକ୍ଷରୁ ଆମେ ଦୃଢ଼ ଦାବି କରୁଛୁ, ୟାର ତୁରନ୍ତ ପ୍ରତିକାର ହେଉ ଏବଂ ୟା ଉପରେ ସରକାର ବିହିତ ପଦକ୍ଷେପ ନିଅନ୍ତୁ। ଆମେ ଅଧିବାସୀମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଏ ଦୟା ନଦୀ ହେଉଛି ଆପଣଙ୍କ ମା ନଦୀ। ଏ ଦୟା ହେଉଛି ଆପଣଙ୍କର ଜୀବନ ରେଖା। ଏ ଦୟାରୁ ଆପଣ ମାଛ ଧରନ୍ତି। ଏ ଦୟାର ପାଣି ନେଇକି ଆପଣ ଚାଷ କରନ୍ତି। ଏ ଦୟାର ପାଣି ଆପଣ ବ୍ୟବହାର କରନ୍ତି, ଗାଧାନ୍ତି, ପହଁରନ୍ତି, ପାଣି ପିଅନ୍ତି। ଏ ନଦୀକୁ ବଞ୍ଚେଇ ରଖିବା ଦାୟିତ୍ୱ ମଧ୍ୟ ଏ ଅଞ୍ଚଳବାସୀଙ୍କର। ଧନ୍ୟବାଦ, ନମସ୍କାର।